ସହରାଞ୍ଚଳରେ ଥିବା ଉଠା ଦୋକାନୀଙ୍କ ସାହାଯ୍ୟ ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଙ୍ଗଳବାର ଦିନ ଏକ ପ୍ୟାକେଜ୍ ଘୋଷଣା କରିଛନ୍ତି। ଆକଳନ ଅନୁଯାୟୀ ସହରାଞ୍ଚଳରେ ଥିବା 87,657 ଉଠା ଦୋକାନୀଙ୍କ ଲାଗି 26,29,00,000 ଟଙ୍କା ସହାୟତା ଘୋଷଣା କରାଯାଇଛି। ଲକଡାଉନ୍ ଏବଂ ସଟ୍ଡାଉନ୍ ଯୋଗୁଁ ସହରାଞ୍ଚଳରେ ଅନ୍ୟମାନଙ୍କ ସହ ଉଠା ଦୋକାନୀମାନଙ୍କ ବ୍ୟବସାୟ ମଧ୍ୟ ବିଶେଷ ଭାବେ ପ୍ରଭାବିତ ହୋଇଥିଲା। ତାଙ୍କ ମଧ୍ୟରୁ ବ୍ୟବସାୟ ପରିବର୍ତ୍ତନ କରି କିଏ ଆଳୁ ପିଆଜ ବିକୁଛି ତ ଅନ୍ୟ କିଏ ସାନିଟାଇଜର ଏବଂ ମାସ୍କ ବିକୁଛି। ଏବେ ଲକଡାଉନ୍ କୋହଳ ଥିବା ହେବା ପରେ କେତେକ କ୍ଷତିଗ୍ରସ୍ତ ବ୍ୟବସାୟୀ ଦହିବରା ଘୁଗୁନି ଦୋକାନ ଖୋଲି ସେମାନଙ୍କ ଗୁଜୁରାଣ ମେଟାଉଛନ୍ତି। କରୋନା ଏକ ଲମ୍ବା ଲଢ଼େଇ ହୋଇଥିବାରୁ ଉଠା ଦୋକାନୀଙ୍କ ଥାଇଥାନ ଲାଗି ଏକ ସଠିକ୍ ଯୋଜନାର ଆବଶ୍ୟକ ରହିଛି। ଚଳିଗଲି ଯେମିତି ହେଉ, ସେକେଣ୍ଡ ଲକଡାଉନରେ କ'ଣ ହେଲା, ପଇସା ପତ୍ର ନଥିବାରୁ ବାଧ୍ୟ ହୋଇକି ଦୋକାନ ବନ୍ଦ ହୋଇଗଲା। ଆଳୁ ପିଆଜ ବେପାର କଲି, ତା ଦେହରୁ ଯାହା 2-300 ଯାହା ଇନକମ୍ ହେଉଛି ସେଥିରେ ପରିବାର ଏଇ ସାଥେ ଚଳୁଛି। କୌଣସି ମାନେ ତ ଗ୍ରାହକ ଦୋକାନକୁ ଆସିବାକୁ ଚାହୁଁନାହାନ୍ତି, ଯାହାକି ଅନଲାଇନ୍ ଦ୍ୱାରା ଏବେ କପଡ଼ା ଉପରେ ଯାହାକି କରୁଛନ୍ତି ସେମାନେ, ତେଣୁକରି ମୁଁ ବାଧ୍ୟ ହୋଇ ଗୋଟେ ଛୋଟିଆ ଗୋଟେ ଠେଲା ଗୋଟେ ଆଣି ଭଡ଼ାରୁକୁ ଆଣି ତାକୁ କଷ୍ଟମର୍ ତ ମୁଁ ମୋର ବ୍ୟବସାୟଟା ଆରମ୍ଭ କରିଛି। ଭଲ ହଉ ମନ୍ଦ ହଉ, ଧୀରେ ଧୀରେ ମୁଁ ମୋର ପରିବାରକୁ ଚଳେଇଛି, କିନ୍ତୁ ବହୁତ ଅସୁବିଧା ଭାବେ ବି ଚଳେଇ ଚାଲିଛି। ସରକାର ଏ ପ୍ରତି ଟିକିଏ ଧ୍ୟାନ ଦେଇଥିଲେ, ମୁଁ କିଛି ଗୋଟେ ମୋ ଛୁଆ ପଢ଼ାଇଛି, ପାଠ ପଢ଼ାଉଛି କି ଗୋଟେ ଭଲ ମନ୍ଦ ହେଉଛି ଟିକିଏ ସାହାଯ୍ୟ ମିଳିଥିଲେ ଆମେ ଟିକିଏ ଆଗକୁ ଅଗ୍ରସର ହୋଇପାରିଥାନ୍ତୁ। କାମ କ'ଣ ବର୍ତ୍ତମାନ ମାସ ସୁନିଟାଇଜର ବିକ୍ରି ହେଉ, ସେଥିରେ ଯାହା 100-200 ବାହାରୁଛି ଆଉ, ସେଇଥିରେ ତ 5 ଜଣ ପରିବାର ହେଉନି ଆମର। ସରକାର ଯଦି ଆମ ପ୍ରତି କିଛି କରନ୍ତା ଭଲ ହୁଅନ୍ତା।